Hey, it's Priya. Welcome back to my channel. ଆଜି ମୁଁ ଆଉ ମୋ ବୋଉ ଯାଉଛୁ ଆମ ଗାଁର ଶିବ ମନ୍ଦିରକୁ। ଆଜି ଯେହେତୁ ଶ୍ରାବଣ ମାସ, ସେଥିପାଇଁ ଆମେ ଯାଉଛୁ ଶିବ ମନ୍ଦିର। ଆସନ୍ତୁ, ଆପଣମାନଙ୍କୁ ଦେଖେଇବି ଆମ ଗାଁର ସୁନ୍ଦର ମନ୍ଦିର ଗୁଡ଼ିକ। ଏଇ ମନ୍ଦିରଟି ହେଉଛି ରାଧାକୃଷ୍ଣଙ୍କ ମନ୍ଦିର। ହଁ, ଏ ଠାକୁରଙ୍କ ନାଁ ହେଲା ବୃନ୍ଦାବନ ଚନ୍ଦ୍ର ଦେବ। ଏଠି ରାଧାକୃଷ୍ଣ ପୂଜା ପାଆନ୍ତି। ତାପରେ ଆମେ ଯିବା ଶିବ ମନ୍ଦିରକୁ। ଆମ ଗାଁରେ ବହୁତ ସାରା ମନ୍ଦିର ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏଠି ଆମେ ଟିକେ ଦୀପ ଲଗେଇଥିଲୁ, ମୁଣ୍ଡିଆ ମାରିକି ଦେନ୍ ଯାଇଥିଲୁ ଶିବ ମନ୍ଦିର। ହଁ, ଇଏ ହେଉଛନ୍ତି ବାବା ବେଲେଶ୍ୱର ଦେବ। ଇଏ ଆମ ଗାଁର ଛୋଟ ମନ୍ଦିରଟେ ଥିଲା। ଏବେ ଗୋଟେ ବହୁତ ବଡ଼ ମନ୍ଦିର ତିଆରି ହେଉଛି। ଆପଣମାନଙ୍କୁ ପ୍ରତିଷ୍ଠାକୁ ଡାକିବି, ହେଲା? ଆପଣମାନେ ସମସ୍ତେ ଆସିବେ। ତ ଆମେ ଏଠି ପ୍ରଥମେ ପୂଜା ସାରିଥିଲୁ। ଆପଣମାନେ ବି ଠାକୁରଙ୍କୁ ଦର୍ଶନ କରିନିଅନ୍ତୁ। ଯେହେତୁ ଆଜି ଶ୍ରାବଣ ମାସର ପବିତ୍ର ସୋମବାର, ଆପଣମାନେ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହେଉ। ଆପଣମାନଙ୍କୁ ଭଗବାନ ଭଲରେ ରଖିଥାନ୍ତୁ। ଏବେ ତ ପୂଜା ସରିଲା। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଗାଁର ସେ ମନ୍ଦିର ଯେଉଁ ତିଆରି ହେଉଛି। ଦେଖନ୍ତୁ, ଶିବ ମନ୍ଦିର ପଛପଟେ ଯେଉଁ ନୂଆ ମନ୍ଦିରଟା ତିଆରି ହେଉଛି, ସେଇଟା ହେଲା ନୂଆ ଶିବ ମନ୍ଦିର। ଆଉ ଏଇଟା ହେଲା ରାଧା ମାଧବଙ୍କ ମନ୍ଦିର। ତ ଏଇଟା ହେଲା ସେଇ ମନ୍ଦିର। ଟିକେ ଦେଖିଦିଅନ୍ତୁ କେତେ ସୁନ୍ଦର ଭ୍ୟୁ। ଆଉ ହଁ, ଆମର ଏନଗେଜମେଣ୍ଟ ଫଟୋସୁଟ୍ ବି ଏଇଠି ହେଇଥିଲା। ତାପରେ ଆମେ ଆସିଥିଲୁ ଠାକୁରାଣୀ ମନ୍ଦିରକୁ। ଇଏ ହେଉଛନ୍ତି ମା ଶୁଳିଆ ଦେବୀ, ଯିଏ ଆମ ଗାଁକୁ ସବୁବେଳେ ଘଣ୍ଟ ଘୋଡ଼ିକି ରଖିଥାନ୍ତି। ଆଉ ଏପଟେ ଯିଏ ଅଛନ୍ତି, ଇଏ ହେଉଛନ୍ତି ବ୍ରାହ୍ମଣୀ ଦେବୀ। ଆଉ ଇଏ ହେଉଛନ୍ତି ମା ବନଦୁର୍ଗା। ହଁ, ମା ବନଦୁର୍ଗାଙ୍କର ଗୋଟେ ବହୁତ ସୁନ୍ଦର ଷ୍ଟୋରି ଅଛି। ଆପଣମାନେ ଯଦି ଚାହିଁବେ, ତାହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଆମେ ଏଠି ସବୁ ପୂଜା ସାରି ଦେଇଥିଲୁ। ତ ବୋଉ ଭାବୁଥିଲା ମୁଁ ଏଇଠି ଫଟୋ ଉଠାଉଛି, ବଟ୍ ନା, ମୁଁ ଏଇଠି ଭିଡ଼ିଓ କରୁଥିଲି। ତାପରେ ଆମେ ଘରକୁ ଆସିଥିଲୁ। ତାପରେ ଏଇଠି ମୁଁ ମନ୍ଦିରରୁ ଘରକୁ ଆସିଲା ପରେ ବହୁତ ଜୋରସେ ବର୍ଷା ହେଉଥିଲା। ତ ମୁଁ ସେଇଟା ଖୁସିରେ ଏକ୍ସପ୍ଲେନ୍ କରୁଥିଲି କି ଏବେ ବର୍ଷା ହେଉଛି, ମଜା ଲାଗୁଥିଲା କହିକି। ତ ଆଜି କ'ଣ ଖାଇବା, ସେ କଥା ଭାବି ଭାବି ଯାଇଥିଲି ମୁଁ ବର୍ଷା ଦେଖିବା ପାଇଁ। ତ ଆଜି ମୁଁ କ'ଣ ଖାଇଥିଲି? ତ ଏଠି ହେଇଥିଲା ନଡ଼ିଆ ପକେଇକି ପୁରା ଘାଣ୍ଟ, ଗୋଟେ ବଢ଼ିଆ ସୁନ୍ଦର ଘାଣ୍ଟ ବୋଉ କରିଥିଲା। ତା ସହିତ ଅରୁଆ ଭାତ, ଆମ୍ବ ଖଟା, ଆମ୍ବ ଆଉ ଟମାଟୋ ମିଶିକି ଖଟା, କଦଳୀ ଭଜା, ଝୁଡ଼ୁଙ୍ଗ ଭଜା, ଆମ୍ବ, କାକୁଡ଼ି, ଆଉ ହଁ, ସବୁଠୁ ବେଷ୍ଟ ଜିନିଷ ହେଲା କମଳା, କମଳା ଆଉ ଲେମ୍ବୁ। କ'ଣ ଆପଣମାନଙ୍କୁ ବି ଦେଖି ଖାଇବାକୁ ଇଚ୍ଛା ହେଲା ନା? ଅରୁଆ ସହିତ କମଳା ଲେମ୍ବୁ ଥିଲା, ଆଉ କ'ଣ ଦରକାର କହିଲେ? That's it. ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।